ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ନ, ଆପଣ ସ୍ୱାଗତ କରୁଛି ବିଙ୍ଗର ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ସମସ୍ତ ନର୍ସିଂ କୋର୍ସର ଆମର ସେକେଣ୍ଡ ଆଲଟମେଣ୍ଟ ଆସିନଥିଲା, ତ ଆଜି ସୁଦ୍ଧା ଆମର ସବୁ ଆଲଟମେଣ୍ଟ ଆସିଯାଇଛି, ସବୁ ନର୍ସିଂ କୋର୍ସର ଆଲଟମେଣ୍ଟ ଆସିଯାଇଛି, ତ ଆପଣଙ୍କୁ ଆଉ କିଛି ବି ଡାଉଟ୍ କରିବାକୁ ପଡ଼ିବ ନାହିଁ। ତ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ ଆପଣମାନଙ୍କର କ'ଣ କ'ଣ ସବୁ ଚେଞ୍ଜ ହେଇଛି, କେଉଁ କେଉଁ ସବୁ ଡେଟ୍ ଚେଞ୍ଜ ହେଇଛି, ଆପଣମାନଙ୍କର ଯଦି କିଛି ବି କଣ୍ଟାକ୍ଟ ଅଛି କରିବା ପାଇଁ କେଉଁ ନମ୍ବରରେ କରିବେ କି କେଉଁ ଜିମେଲରେ କରିବେ, ତ ଏଇ ଭିଡ଼ିଓରେ ମୁଁ ସବୁ କହିଦେଇଛି। ଆଉ ଆପଣମାନେ କେମିତି ଫ୍ରିଜର୍ ଫ୍ଲୋଟ୍ ବାଛିବେ, ଆଉ ଯଦି ଆପଣମାନେ ଫାଷ୍ଟରୁ ପେମେଣ୍ଟ ଦେଇଦେଇଥିଲେ ତାହେଲେ କ'ଣ କରିବେ, ଆଉ ଯଦି ନ ଦେଇଥିଲେ ଦେନ୍ ଆପଣମାନେ କ'ଣ କରିବେ, ତ ଏସବୁ ରିଗାର୍ଡିଂ ଆଜି ଭିଡ଼ିଓଟି ବନେଇବା। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ରଖନ୍ତୁ, ଆଉ ତଳେ ଆମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ସେଠି ଜଏନ୍ ହେଇଯାଆନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ସବୁର ସବୁ ଆମର ANM, GNM, SCBSC, PBBSC, MSC ସମସ୍ତ ନର୍ସିଂ କୋର୍ସର ଆସିଯାଇଛି ସେକେଣ୍ଡ ଆଲଟମେଣ୍ଟ। ତ ଆଉ ଗୋଟେ ଏଠି ଚେଞ୍ଜ ହେଇଛି, କ'ଣ ଚେଞ୍ଜ ହେଇଛି ଦେଖନ୍ତୁ ନା, ତ ଆପ୍ଲିକାଣ୍ଟସ୍ ହୁ ଆର୍ ଆଲଟେଡ୍ ଇନ୍ ସେକେଣ୍ଡ ରାଉଣ୍ଡ ଆର୍ ରିକ୍ୱେଷ୍ଟେଡ୍ ଟୁ ଡିପୋଜିଟ୍ ଦ ପାର୍ଟ କୋର୍ସ ଫି ଆଣ୍ଡ ଅପଲୋଡ଼ ଦ ପେମେଣ୍ଟ ରିସିପ୍ଟ ଅନ୍ ଦି ୱେବସାଇଟ୍ ଅନ୍ ଅର୍ ବିଫୋର୍ 8/1/2022 5:00 PM ଫଲିଙ୍ଗ ହୁଇଚ୍ ନେମ୍ ୱିଲ୍ ବି ରିମୁଭ୍ ଫ୍ରମ୍ ଦି ସବସିକ୍ୱେଣ୍ଟ ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି, କ'ଣ କହିଛି ନା, ଏଇ ପିଲାମାନେ ଯେଉଁ ପିଲାମାନଙ୍କର ନୂଆ ହେଇଛି ସେମାନେ ପାର୍ଟ କୋର୍ସ ଫି ଦେବେ 8/1/2022 ଭିତରେ। ଠିକ୍ ଅଛି, 8/1 ଭିତରେ ପାର୍ଟ କୋର୍ସ ଫି ଦିଅନ୍ତୁ, ନହେଲେ ଆମର ଯେଉଁ ଫ୍ରିଜର୍ ଫ୍ଲୋଟ୍ ଚୁଜ୍ କରନ୍ତୁ। ତ 8/1/22 ମାନେ ଆମର ଦେଇଥିଲା ଆକ୍ଚୁଆଲି ଦେଖନ୍ତୁ 7/1/22 3-7/22 ଭିତରେ ଆମର ଥିଲା ଆମର ଅପଲୋଡ଼ କରିବା ପାଇଁ ପାର୍ଟ କୋର୍ସ ଫି, କିନ୍ତୁ ଏଠି ଗୋଟେ ଦିନ ଆପଣମାନଙ୍କୁ ଟାଇମ୍ ଥିଲା। କ'ଣ ପାଇଁ ନା, ଯେହେତୁ ଆପଣଙ୍କର ସେ ଗୋଟେ ଦିନ ଲେଟ୍ରେ ବାହାର କଲା, ତ ଏଇଟା ଗୋଟେ ଖୁସି ଖବର। ତ ଯେଉଁମାନେ ବି ୱରିଡ଼ ହେଉଥିଲେ କି ଆମେ ଆମକୁ ଅଳ୍ପ ଦିନ କ'ଣ ପାଇଁ ଥିଲା ବୋଲି, ANM, BSC, PBBSC, GNM ପିଲାମାନେ, ତ ତାଙ୍କ ପାଇଁ ଗୋଟେ ଗୋଟେ ଦିନ ବି ତାଙ୍କୁ ଏକ୍ସଟ୍ରା ମିଳିଗଲା। 8 January ଯାଏ ଆପଣମାନେ ପାର୍ଟ କୋର୍ସ ଫି ଦେଇକରି ଫ୍ରିଜର୍ ପ୍ଲଟ୍ ଚୁଜ୍ କରିପାରିବେ, ତ କିଛି ଅସୁବିଧା ନାହିଁ, ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଆଉ ଆପଣଙ୍କର ଯଦି କିଛି ବି ଅସୁବିଧା ଅଛି ଦେନ୍ ଆପଣ ଏଇ ଜିମେଲ୍ ନମ୍ବର ଦେଖନ୍ତୁ, ଫର୍ ଏଇ ଏଇଟା ନ୍ୟୁ ଅପଡ଼େଟ୍ ଆସିଛି, ତ ଏଇଟା ନିହାତି ଦେଖନ୍ତୁ ଆପଣମାନେ, ଯଦି ଆପଣଙ୍କର କିଛି ଇନକ୍ୱାରି ଅଛି ଫର୍ ଏନି ଇନକ୍ୱାରି କଣ୍ଟାକ୍ଟ ଏଇ ନମ୍ବରରେ ଅର୍ ଆପଣଙ୍କ ଯେଉଁ ଇମେଲ୍ ଦେଇଛି ସେଇ convenersnursing@gmail.com ତ ସେଇ ଜିମେଲ୍କୁ ଆପଣମାନେ ଜିମେଲ୍ କରିପାରିବେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ତ କିଛି ଅସୁବିଧା ନାହିଁ, ଯାହା ବି ଯେମିତି ଥିଲା ଏବେ ବି ସେମିତି ହେବ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ସେକେଣ୍ଡ ରାଉଣ୍ଡରେ ପାଇଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ପାଇଛନ୍ତି, ଦେନ୍ ଆପଣଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିକି ଦେବାକୁ ପଡ଼ିବ, ପାର୍ଟ କୋର୍ସ ପେମେଣ୍ଟ କରିବାକୁ ପଡ଼ିବ, ଦେନ୍ ଫ୍ରିଜର୍ ପ୍ଲଟ୍ ବାଛିବାକୁ ପଡ଼ିବ। ଠିକ୍ ଅଛି, ଯଦି ସନ୍ତୁଷ୍ଟ ଅଛନ୍ତି ଦେନ୍ ଫ୍ରିଜ୍ ବାଛି ଦିଅନ୍ତୁ, ଏଇଟା ସେଲେକ୍ଟର ଡାଉନଲୋଡ଼୍ କରିଦିଅନ୍ତୁ, ଆଉ କିଛି କରିବାକୁ ପଡ଼ିବନି। ଦେନ୍ ଯଦି ସନ୍ତୁଷ୍ଟ ନାହାନ୍ତି, ଚାହୁଁଛନ୍ତି ଥାର୍ଡ଼ ରାଉଣ୍ଡରେ କନସିଡ଼ର ହେଉ ବୋଲି, ଥାର୍ଡ଼ ରାଉଣ୍ଡରେ ଚାନ୍ସ ସେମିତି କିଛି ବି ନାହିଁ, କିନ୍ତୁ ଯଦି କନସିଡ଼ର ହେଉ ବୋଲି ଚାହୁଁଛନ୍ତି ଦେନ୍ ଆପଣମାନେ ଫ୍ରୋଡ଼୍ ଚୁଜ୍ କରିପାରିବେ। ଫ୍ରୋଡ଼୍ ଚୁଜ୍ କଲେ ଆପଣଙ୍କର ଥାର୍ଡ଼ ରାଉଣ୍ଡରେ ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ନାଁ ଆସିବ, କିନ୍ତୁ କଲେଜ୍ ଆସିବ କି ନାହିଁ ସେଇଟା 100% ଜମା ବି କହିହେବନି, ମେ ବି ଆସିପାରେ କିନ୍ତୁ ବହୁତ କମ୍ ଚାନ୍ସ କଲେଜ୍ ଆସିବାର। ଠିକ୍ ଅଛି, ଦେନ୍ ଆପଣ ଯଦି ଫ୍ଲୋଟ୍ କରୁଛନ୍ତି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ ନାହିଁ, ଦେନ୍ ଆପଣମାନେ ଥାର୍ଡ଼ ରାଉଣ୍ଡରେ କେବଳ ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥାର୍ଡ଼ ରାଉଣ୍ଡରେ ଆମର ଫ୍ଲୋଟ୍ ଅପ୍ସନ୍ ଆସିବ ନାହିଁ ଆପଣଙ୍କର। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି କେମିତି କ'ଣ ଫ୍ରିଜ୍ ଅର୍ ଫ୍ଲୋଟ୍ କରିବେ ଆପଣମାନେ, ତ ପାର୍ଟ କୋର୍ସ ବି କେମିତି କ'ଣ ପେମେଣ୍ଟ କରିବେ ମୁଁ ଆପଣଙ୍କୁ ଏଇଟା ବତେଇ ଦେଉଛି। ଠିକ୍ ଅଛି, ତ ଦେଖି ନିଅନ୍ତୁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନେ ବି ଆପ୍ଲାଏ କରିଥିଲେ ଫାର୍ଷ୍ଟ ରାଉଣ୍ଡରେ ବି ସିଟ୍ ପାଇଯାଇଥିଲେ, ଆଉ ଦେନ୍ ସେମାନେ ଫ୍ଲୋଟ୍ ଚୁଜ୍ କରିଥିଲେ, ତ ସେମାନଙ୍କୁ ଆଉ କିଛି ବି ପାର୍ଟ କୋର୍ସ ବି ଦେବାକୁ ପଡ଼ିବ ନାହିଁ। ଆଉ ତାଙ୍କ ମନରେ ଯେଉଁଟା ରହିଛି କି ଆମେ ତାହେଲେ କ'ଣ କେବଳ ପାର୍ଟ କୋର୍ସ ବି ଯେଉଁ ରହିଲା ରିସିପ୍ଟ ତାକୁ ବି ଅପଲୋଡ଼୍ କରିବୁ, ତ ଆପଣଙ୍କୁ ସେମିତି କିଛି ବି କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଫ୍ରିଜ୍ ଅର୍ ଫ୍ଲୋଟ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ ଇଏ ଗୋଟେ ଯେଉଁ କ୍ୟାଣ୍ଡିଡ଼େଟ୍ ଅଛନ୍ତି, ତାଙ୍କର ଯେଉଁ ମାନେ ସେକେଣ୍ଡ ରାଉଣ୍ଡରେ ଅଲଗା କଲେଜ୍ ଆସିଛି, ଦେନ୍ ଦେଖନ୍ତୁ ତାଙ୍କୁ ଆଉ କିଛି ବି ଅଲଗା କଲେଜ୍ ଆସିଥାଉ କି ନ ଆସିଥାଉ, ଦେନ୍ ଯଦି ଆପଣ ବି ଫ୍ଲୋଟ୍ କରିବାକୁ ଚାହୁଁଛନ୍ତି ଥାର୍ଡ଼ ରାଉଣ୍ଡ ପାଇଁ, ଦେନ୍ ଆପଣ ବି କରିପାରିବେ। ଯଦି ଆପଣ ଫାର୍ଷ୍ଟ ରାଉଣ୍ଡରେ ବି ଫ୍ଲୋଟ୍ କରିଛନ୍ତି, ଆଉ ଯଦି ଚାହୁଁଛନ୍ତି ସେକେଣ୍ଡ ରାଉଣ୍ଡରେ ବି କିଛି କଲେଜ୍ ପାଇନାହାନ୍ତି, ଦେନ୍ ଆପଣ ଚାହୁଁଛନ୍ତି ସେକେଣ୍ଡ ରାଉଣ୍ଡରେ ଫ୍ଲୋଟ୍ କରିବା ପାଇଁ, ଦେନ୍ ଆପଣ ବି କରିପାରିବେ। ସେମିତି କିଛି ନାହିଁ କି ଥରେ ଫ୍ଲୋଟ୍ କରିହେବ, ଆପଣମାନେ ନିଶ୍ଚିନ୍ତ କରିପାରିବେ। ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯଦି ଆପଣମାନେ ମାରିବେ ଆମର ଯେଉଁଟା ରହିଲା ମେକ୍ ପେମେଣ୍ଟ, ଠିକ୍ ଅଛି, ତ ମେକ୍ ପେମେଣ୍ଟ ଆପଣମାନେ କ୍ଲିକ୍ କଲା ପରେ ମେକ୍ ପେମେଣ୍ଟରେ ଦେଖନ୍ତୁ, ମେକ୍ ପେମେଣ୍ଟ ଦେଖାଉଛି ଅଲରେଡ଼ି ପେଡ଼, ଠିକ୍ ଅଛି, ଯେଉଁଟାକି ଆମର ଫାର୍ଷ୍ଟ ରାଉଣ୍ଡରେ ଅଲରେଡ଼ି ପେଡ଼ ହେଇଯାଇଛି, ତ ସେଥିପାଇଁ ସେ ଆଉ କେବେ ବି ଜମା ବି ପାର୍ଟ କୋର୍ସ ଫି ନେବ ନାହିଁ। ତ ଠିକ୍ ଅଛି, ଦେଖନ୍ତୁ ମୁଁ ଏବେ ମାରିଲି ଅପଲୋଡ଼ ପାର୍ଟ କୋର୍ସ ଫି ପେମେଣ୍ଟ ରିସିପ୍ଟ, ଦେଖନ୍ତୁ ଏଠି କ'ଣ ଲେଖିଲା, ସକ୍ସେସଫୁଲି ରିସିଭ୍ଡ ବାଇ ଆଡ଼ମିନ୍, କ୍ୟାଣ୍ଟ ଅପଡ଼େଟ୍ ନା ଗୋ ଫର୍ ଫ୍ରିଜ୍ ଅର୍ ଫ୍ଲୋଟ୍। କ'ଣ କହିଲା ନା, ଏଇଟ୍ ଯେଉଁ ଆଡ଼ମିନ୍ ଅଛନ୍ତି ତ ସିଏ ଅପଡ଼େଟ୍ କରିଦେଇଛନ୍ତି, ଦେନ୍ ଆଉ ଏବେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ଦେନ୍ ଆପଣମାନେ ଯାଆନ୍ତୁ ଫ୍ରିଜ୍ ଅର୍ ଫ୍ଲୋଟ୍ କରିବା ପାଇଁ। ଠିକ୍ ଅଛି, ଦେନ୍ ମୁଁ ଏବେ ଫ୍ରିଜ୍ ଅର୍ ଫ୍ଲୋଟ୍ ମାରୁଛି, ଦେଖନ୍ତୁ ଆପଣଙ୍କୁ ଦେଖନ୍ତୁ ଫ୍ରିଜ୍ ଅର୍ ଫ୍ଲୋଟ୍ ମାରୁଛି, ଦେଖନ୍ତୁ ଆପଣଙ୍କର ଏଠି ଫ୍ରିଜ୍ ଅର୍ ଫ୍ଲୋଟ୍ ଅପସନ୍ ଆସିଯାଇଛି, ଯେଉଁଟାକି ଆମର ଆସିନଥିଲା ଏବେ ପର୍ଯ୍ୟନ୍ତ ଆସିଯାଇଛି। ଦେଖନ୍ତୁ ଆଙ୍କର ଯେଉଁଟାକି ରହିଲା ଗଭର୍ଣ୍ଣମେଣ୍ଟରେ ହେଇଯାଇଛି, ଆଗରୁ ସେଇଟା ପ୍ରାଇଭେଟରେ ହେଇଥିଲା, ଦେଖନ୍ତୁ ତ ୟୁଆର୍ ରାଙ୍କ ଫିମେଲ୍ ରାଙ୍କରେ ସେମାନେ ପାଇଯାଇଛନ୍ତି। ଦେଖନ୍ତୁ ଆପଣମାନେ ଗୋଟେ ଗୋଟେ ଭୁଲ କରୁଛନ୍ତି କି ଫ୍ରିଜ୍ରେ ଅଛି
ଫ୍ଲୋଟ୍ରେ ଅଛି ଦେଖନ୍ତୁ ଏଇ ଯେଉଁ ବ୍ଲୁ ବଟନ୍ଟି ଆପଣଙ୍କର ଫ୍ଲୋଟ୍ରେ ଅଛି ଆପଣମାନେ ଡାଇରେକ୍ଟ ସେଭ୍ କରିଦେଉଛନ୍ତି ଠିକ୍ ଅଛି ଏଇଟା ବହୁତ ପିଲାମାନଙ୍କର ଭୁଲ ହେଇଛି ଫାଷ୍ଟ ରାଉଣ୍ଡରେ ତ ଆପଣମାନେ ଜମା ବି ସେମିତି କରନ୍ତୁ ନାହିଁ ଆଗ ଏଇ ଯେଉଁ ଫ୍ଲୋଟ୍ରେ ଅଛି ଫ୍ରିଜ୍ରେ ଗୋଟେ ବ୍ଲାଙ୍କ ଦେଖାଉଛି ଗୋଟେ ବ୍ଲୁ କଲର୍ ଫ୍ଲୋଟ୍ରେ ଅଛି ଆପଣମାନେ ଯଦି ଫ୍ରିଜ୍ କରିବା ପାଇଁ ଚାହୁଁଛନ୍ତି ଦେନ୍ ଫ୍ରିଜ୍ ଉପରେ କ୍ଲିକ୍ କରନ୍ତୁ ଦେଖନ୍ତୁ ଏଇ ଯେଉଁ ବ୍ଲୁ କଲର୍ ମାନେ ବଟନ୍ଟା ରହିଲା ଏଇଟା ମୁଭ୍ କରୁଛି ତ ମୁଭ୍ କରୁଛି ତ ଆପଣମାନେ ଯାହା ଚାହିଁବେ ଫ୍ରିଜ୍ ଚାହିଁଲେ ଫ୍ରିଜ୍ କରନ୍ତୁ ଫ୍ଲୋଟ୍ ଚାହିଁଲେ ଫ୍ଲୋଟ୍ କରନ୍ତୁ ତ କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ ତ ଆପଣ ଯଦି ଫ୍ଲୋଟ୍ କରୁଛନ୍ତି ଦେନ୍ ସେଭ୍ କରନ୍ତୁ ଦେନ୍ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେବନି ଦେନ୍ ଫର୍ଦର ରାଉଣ୍ଡରେ ଯେତେବେଳେ ନାଁ ଆସିବ ଆପଣମାନେ ଫ୍ରିଜ୍ ଫ୍ଲୋଟ୍ କରିପାରିବେ କିନ୍ତୁ ଯଦି ଫ୍ରିଜ୍ କରୁଛନ୍ତି ଫ୍ରିଜ୍ କରିକି ସେଭ୍ କରିଦିଅନ୍ତୁ ଦେଖନ୍ତୁ ମୁଁ ସେଭ୍ କରୁନି କାରଣ ସେ କ୍ୟାଣ୍ଡିଡେଟ୍ କ'ଣ କରିବି କ'ଣ ନାହିଁ ଠିକ୍ ନାହିଁ ତ ସେଥିପାଇଁ ମୁଁ କରୁନି ଦେନ୍ ଆପଣ ଯଦି ଫ୍ରିଜ୍ କରି ସେଭ୍ କରିଦେବେ ଦେନ୍ ଦେଖନ୍ତୁ ଆପଣଙ୍କର ଏଠି ଅଛି ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ମୁଁ ଏବେ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବି ସେ ମୋତେ କ'ଣ ଦେଖିବ ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ ସିଲେକ୍ଟ ଫ୍ରିଜ୍ ଅର୍ ଫ୍ଲୋଟ୍ ଫାଷ୍ଟ ତ ଆପଣ ଯଦି ଫ୍ରିଜ୍ ଅର୍ ଫ୍ଲୋଟ୍ ଫାଷ୍ଟ କରିନାହାନ୍ତି ଦେନ୍ ଇଣ୍ଟିମେସନ୍ ଲେଟର୍କୁ କ୍ଲିକ୍ କଲେ ବି ଆପଣଙ୍କର କିଛି ଆସିବନି ଭାବୁଛି ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଥିବ କି ଆପଣ ଯଦି ପାଇନାହାନ୍ତି ସେକେଣ୍ଡ ଆଲଟମେଣ୍ଟରେ କି ସେକେଣ୍ଡ ଆଲଟମେଣ୍ଟରେ ଆପଣଙ୍କର ସେଇ ପୁନର୍ବାର ସେଇ କଲେଜ୍ ଆସିଛି ଦେନ୍ ଆପଣମାନେ କ'ଣ କରିବେ ତ ଆପଣଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି ଆଉ ଗୋଟେ କଥା ଯଦି ବି ଆପଣଙ୍କର ଏବେ ବି ପସନ୍ଦ ନାହିଁ ଆପଣଙ୍କର କିଛି ବି ମନି ରିଫଣ୍ଡ ଆସିବ ନାହିଁ ତ ଆପଣମାନେ ଯଦି ପସନ୍ଦ ଅଛନ୍ତି ଯେଉଁ କଲେଜରେ ଏବେ ପାଇଛନ୍ତି ଦେନ୍ ଫ୍ରିଜ୍ କରିକି ଆଡମିସନ୍ ଲେଟର୍ ଡାଉନଲୋଡ଼୍ କରିଦିଅନ୍ତୁ ନହେଲେ ଫ୍ଲୋଟ୍ କରିକି ଆପଣମାନେ ନେକ୍ସଟ ରାଉଣ୍ଡ ପାଇଁ କନସିଡର ହେବେ କିଛି ଅସୁବିଧା ପଡ଼ିବନି ଆପଣଙ୍କ ପାର୍ଟ କୋର୍ସ ବି ଜମା ବି ଦେବାକୁ ପଡ଼ିବନି କି କିଛି ବି ରିସିପ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ ତ ସମସ୍ତ କୋର୍ସର ଆମର ଆସିଯାଇଛି ଗୋଟେ ବଡ଼ ଖୁସି ଖବର ତ ଆପଣଙ୍କ ପାଖରେ ଗୋଟେ ଟାଇମ୍ ବି ଦେଇଦେଇଛି ସେ ଏକ୍ସଟ୍ରା ଗୋଟେ ଦିନ ଏକ୍ସଟ୍ରା ଗୋଟେ ଦିନ ଆପଣଙ୍କ ପାଇଁ ଦେଖନ୍ତୁ 8 ହେଇକି ଯାଏ ଆପଣଙ୍କ ପାଇଁ ଗୋଟେ ଦିନ ଟାଇମ୍ ଦେଇଦେଇଛି ଗୋଟେ ଦିନ ତ ଯେମିତିକି ଆପଣ ସବୁବେଳେ ଯେମିତି ମନ ସ୍ଥିର କରିକି ସବୁବେଳେ ବି ପାଠ କୋର୍ସ ବି ଦିଅନ୍ତୁ ଆଉ ରିସିପ୍ଟଟି ଯେଉଁ ରହିଲା ତାକୁ 50 ରୁ 100 କେ ବି ଭିତରେ ଅପଲୋଡ଼ କରିଦିଅନ୍ତୁ ଯେମିତି ପୁନର୍ବାର ସର୍ଭର ଏରର ଦେଖାଉଥିଲା ଆପଣଙ୍କୁ ସେମିତି ଜମା ବି ଦେଖାଇବ ନାହିଁ ତ ଭାବୁଛି ଆପଣଙ୍କର ଡାଉଟ୍ ଏ ଭିଡ଼ିଓରେ କିଛି ବି କ୍ଲିୟର ହେଇଥିବ ଦେନ୍ ଆଉ ଯାହା ସବୁ ଡାଉଟ୍ ରହିଲା ଆପଣଙ୍କର ନିଶ୍ଚୟ କମେଣ୍ଟ କରନ୍ତୁ ମୁଁ ନିଶ୍ଚୟ ରିପ୍ଲାଏ ଦେବି ନହେଲେ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଆନ୍ତୁ ସେଠି ମେସେଜ୍ କରନ୍ତୁ ମୁଁ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବି ତ ଆଉ ଯେଉଁମାନେ ନୂଆ ପାଇଛନ୍ତି ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟରେ ଦେନ୍ ତାଙ୍କର କେମିତି ପାର୍ଟ କୋର୍ସ ପେମେଣ୍ଟ କରିବେ ନା ଆପଣଙ୍କର ଏମିତି ଗୋଟେ ପପ୍ ଆସିବ କି ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଇଛି ପାର୍ଟ କୋର୍ସ ବି ପେମେଣ୍ଟ କରିବା ପାଇଁ ଏଇ ସବୁ ଫ୍ରିଜ୍ ଅର୍ ଫ୍ଲୋଟ୍ ଆପଣମାନେ କରିପାରିବେ ଦେନ୍ ଆପଣ ତାକୁ ଓକେ କରିଦିଅନ୍ତୁ ଦେଖନ୍ତୁ ମୁଁ ଗୋଟେ ଡେମୋ ଦେଖାଇ ଦେଉଛି ଦେନ୍ ଆପଣ ଓକେ କରିଦିଅନ୍ତୁ ଦେନ୍ ମେକ୍ ପାର୍ଟ କୋର୍ସ ଫି ମେକ୍ ପାର୍ଟ କୋର୍ସ ଫି ଉପରେ କ୍ଲିକ୍ କରନ୍ତୁ ଦେଖନ୍ତୁ ମେକ୍ ପେମେଣ୍ଟ ପାର୍ଟ କୋର୍ସ ଫି ଉପରେ କ୍ଲିକ୍ କଲାପରେ ଆପଣମାନଙ୍କର SBI ଇଏଟି ଖୋଲିଯିବ ଠିକ୍ ଅଛି ତ ଆପଣଙ୍କର SBI ଇଏଟି ଖୋଲିଗଲା ପରେ SBI କଲେକ୍ଟ ଇଏଟି ଖୋଲିଯିବ ଦେନ୍ ଆପଣ ସେଠି ତାଙ୍କର SBI ୱେବସାଇଟ୍ରେ ଆପଣମାନେ ପେମେଣ୍ଟ କରିପାରିବେ ତ SBI ୱେବସାଇଟ୍ରେ ପେମେଣ୍ଟ କଲାପରେ ଆପଣମାନେ ଏଇ ମେକ୍ ପେମେଣ୍ଟ ପାର୍ଟ କୋର୍ସ ବି ଦେଇକରି SBI ପେମେଣ୍ଟରେ ପେମେଣ୍ଟ କଲାପରେ ଆପଣଙ୍କର ଯେଉଁ ତଳେ ଦେଇଛି ଅପଲୋଡ଼ ପାର୍ଟ କୋର୍ସ ଫି ପେମେଣ୍ଟ ରିସିପ୍ଟ ତ ସେଠି ଆପଣଙ୍କୁ ଗୋଟେ ରିସିପ୍ଟ ଡାଉନଲୋଡ଼ ହେଇଥିବ ତ ଆପଣମାନଙ୍କର ଦେଖନ୍ତୁ ଅପଲୋଡ଼ ପାର୍ଟ କୋର୍ସ ଫି ପେମେଣ୍ଟ ଉପରେ ରିସିପ୍ଟ ଆପଣ ସେଠି ଅପଲୋଡ଼ କରିବେ ଆପଣଙ୍କର ଆପ୍ଲିକେସନ୍ ନାଁ ନମ୍ବର ଏସବୁ ଦେବାକୁ ପଡ଼ିବ ତ କିଛି ଅସୁବିଧା ନାହିଁ ଆପଣମାନେ ଦେଇଦେବେ ଅପଲୋଡ଼ ପାର୍ଟ କୋର୍ସ ବି ରିସିପ୍ଟଟା ଅପଲୋଡ଼ କରିଦେବେ ଦେନ୍ ଆଡମିନ୍ ଆପ୍ରୁଭାଲ୍ ପାଇଁ କେମିତି ଅପଲୋଡ଼ କରିବେ ଦେଖନ୍ତୁ ଆପଣଙ୍କର ଏଇ ଆପ୍ଲିକେସନ୍ ନମ୍ବର ବ୍ୟାଙ୍କ ରେଫରେନ୍ସ ନମ୍ବର ଆଉ ଏଇ ଯେଉଁ ଚୁଜ୍ ଫାଇଲ୍ ଦେଇଛି ଯେଉଁ ରିସିପ୍ଟଟା ଥିଲା ଆପଣଙ୍କର ସେଇଟାକୁ ଆପଣ ଦେଇକରି ଅପଲୋଡ଼ କରିଦେବେ ଦେନ୍ ଅପଲୋଡ଼ କଲାପରେ ଆପଣଙ୍କର ଦେଖନ୍ତୁ ଆପଣ ଅପଲୋଡ଼ କଲାପରେ କିଛି ସମୟ ଆଡମିନ୍ ଆପ୍ରୁଭାଲ୍ ପାଇଁ ଆପଣଙ୍କୁ ଟାଇମ୍ ଲାଗିବ କାରଣ ସେଇ ଯେଉଁ ଆପଣ ଦେଇଛନ୍ତି ଆପଣ ସେଇଟା ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି ତ ସେଇଟା ଆଡମିନ୍ ଆପ୍ରୁଭାଲ୍ ପାଇଁ ଟାଇମ୍ ଲାଗିବ ଦେନ୍ ଆପଣ ଫ୍ରିଜ୍ ଅର୍ ଫ୍ଲୋଟ୍ ବାଛିପାରିବେ ଯଦି ଆପଣ ଫ୍ରିଜ୍ ବାଛୁଛନ୍ତି ଦେନ୍ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ ଅର୍ ଯଦି ଫ୍ଲୋଟ୍ ବାଛୁଛନ୍ତି ଦେନ୍ ଆପଣଙ୍କର ନେକ୍ସଟ ରାଉଣ୍ଡରେ କନସିଡର୍ ହେବ ତ ଠିକ୍ ଅଛି ଦେଖନ୍ତୁ ଆପଣ ଏମିତି ଯେମିତି ଦେଖିଲା ଫ୍ରିଜ୍ ଅର୍ ଫ୍ଲୋଟ୍ ଦେନ୍ ଆପଣମାନେ ଫ୍ରିଜ୍ ଅର୍ ଫ୍ଲୋଟ୍ ବାଛିକରି ଯାହା ବି ଇଣ୍ଟିମେସନ୍ ଲେଟର୍ ରହିଲା ଯଦି ଫ୍ରିଜ୍ ଡାଉନଲୋଡ଼ ମାନେ ଫ୍ରିଜ୍ ବାଛନ୍ତି ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ ତ କିଛି ଅସୁବିଧା ନାହିଁ ଯଦି ଜାଣିପାରୁନାହାନ୍ତି ମୁଁ ଗ୍ରୁପ୍ର ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଉଛି ଆପଣମାନେ ସେଠି ଯାଇକି ଦେଖିନିଅନ୍ତୁ ନହେଲେ ଆଇ ବଟନ୍ରେ ଲିଙ୍କ୍ ଦେଇଦେଉଛି ଆପଣମାନେ ସେଠି ଦେଖିଦିଅନ୍ତୁ ଫାଷ୍ଟ ଆଲଟମେଣ୍ଟରେ ଯେମିତି ଯାହା ପ୍ରୋସେସ୍ ହେଇଥିଲା ଏବେ ବି ସେମିତି ପ୍ରୋସେସ୍ ହେବ ତ ଜମା ବି କିଛି ବି ଡରିବାର ନାହିଁ ପାର୍ଟ କୋର୍ସ ବି ପେମେଣ୍ଟ କରନ୍ତୁ ଯେଉଁମାନଙ୍କର ହେଇଯାଇଛି ଆଉ ଯେଉଁମାନଙ୍କର ଫାଷ୍ଟ ଟାଇମ୍ ପାଇଁ ହେଇଛି ସେମାନେ ପେମେଣ୍ଟ କରନ୍ତୁ ଆଉ ଯଦି ଫାଷ୍ଟ ରାଉଣ୍ଡରେ ଆପଣଙ୍କର ହେଇଥିଲା ଦେନ୍ ଆପଣ ପାର୍ଟ କୋର୍ସ ବି ଦେଇଥିଲେ ଦେନ୍ ଜମା ବି ପେମେଣ୍ଟ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ ତ ଠିକ୍ ଅଛି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି ତ ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କମେଣ୍ଟ ଦବାଇ ରଖନ୍ତୁ ଆଉ ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଜଲ୍ଦି ଜଲ୍ଦି ଆମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଯେମିତିକି ଛୋଟ ଛୋଟ ଅପଡ଼େଟ୍ ଆପଣମାନେ ଶୀଘ୍ର ଶୀଘ୍ର ପାଇପାରିବେ ଠିକ୍ ଅଛି ତ ଆଜି ପାଇଁ ଏତିକି ରହିଲି ଜୟ ଜଗନ୍ନାଥ